ଘରେ ସମସ୍ତେ ଭଲରେ ଅଛ ତ? ଆଶା କରୁଛି ଘରେ ସମସ୍ତେ ସୁରକ୍ଷିତ ଓ ସୁସ୍ଥ ଥିବ। ଆଜି ମୁଁ ପିଲାମାନେ ଭୂଗୋଳ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ ଚତୁର୍ଥ ଅଧ୍ୟାୟର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀର ପ୍ରଥମ ପାଠ ପ୍ରାକୃତିକ ଉଦ୍ଭିଦ ବିଷୟରେ ଆମେ ପୂର୍ବ କ୍ଲାସରେ କିଛି ଆଲୋଚନା କରିଥିଲୁ। ମନେ ଅଛି ତ? ଠିକ ଅଛି, ଆଜି ଆମେ ଆଉ ଥରେ ଆଲୋଚନା କରିଦେବୁ ସେଇ ବିଷୟରେ। ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ଚତୁର୍ଥ ଅଧ୍ୟାୟ ପ୍ରଥମ ପାଠ ପ୍ରାକୃତିକ ଉଦ୍ଭିଦ। ପ୍ରଥମ ଭାଗ ପୁନରାଲୋଚନା କରୁଛୁ ଆମେ ୟାକୁ। 1 ନମ୍ବରରେ କଣ ହେଇଥିଲା? ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? କାହାକୁ କୁହାଯାଏ? ମନୁଷ୍ୟର ବିନା ସହାୟତାରେ ଦୀର୍ଘ ବର୍ଷ ଧରି ଗଢି ଉଠୁଥିବା ବୃକ୍ଷ ଗୁଡିକ ହେଉଛି ପ୍ରାକୃତିକ ଉଦ୍ଭିଦ। ତାହେଲେ ଆମ ଦେଶରେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପଶୁ ଦେଖାଯାଇଥାନ୍ତି। ସେମାନଙ୍କ ମଧ୍ୟରୁ 47,000 ପ୍ରକାରର ବୃକ୍ଷ ଦେଖାଯାନ୍ତି, 15,000 ପ୍ରକାରର ଫୁଟୁଥିବା ଫୁଲ ଆଉ 69,000 ପ୍ରକାରର ପଶୁ ଦେଖାଯାନ୍ତି। ଏଗୁଡିକ ବିଷୟରେ ମଧ୍ୟ ବହୁତ କିଛି ଆଲୋଚନା କରାଯାଇଛି। 3ରେ ହେଉଛି ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯିବାର କାରଣ। 3ଟି କାରଣ ପିଲାମାନେ। 1 ନମ୍ବର କାରଣ ହେଉଛି ଜଳବାୟୁ। 1 ନମ୍ବର କାରଣ ହେଲା ଜଳବାୟୁ। ଜଳବାୟୁ ପୁଣି କଣ? ଆଲୋକ ଉତ୍ତାପ ଓ ବୃଷ୍ଟିପାତ। ଏଇ ଆଲୋକ ଉତ୍ତାପ ଓ ବୃଷ୍ଟିପାତର ତାରତମ୍ୟତାରେ ଆମ ଦେଶରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଠିକ ସେଇଭଳି ଖରେ ହଉଛି କଣ? ଭୂ ଉଚ୍ଚଭୂଚ। ଭୂ ଉଚ୍ଚଭୂଚ କହିଲେ କଣ? 3 ପ୍ରକାରର ଭୂମି, ପାର୍ବତ୍ୟ ଭୂମି, ମାଳଭୂମି ଆଉ ସମତଳ। ଏଇ 3 ପ୍ରକାରର ଭୂମି, ପାର୍ବତ୍ୟ ଭୂମି, ମାଳଭୂମି ଆଉ ସମତଳ ଭୂମି। ଏମାନଙ୍କର ତାରତମ୍ୟତାରେ ମଧ୍ୟ ଆମ ଦେଶରେ ବିଭିନ୍ନ ଭୂମିରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଗରେ ହଉଛି ମୃତ୍ତିକା। ମୃତ୍ତିକାରେ ପୁଣି ଏକ ବୃହତ ପରିସଂସ୍ଥା ଦେଖାଯାଇଥାଏ। ସେ ପରିସଂସ୍ଥା ପୁଣି କଣ? ଇଏ ମୃତ୍ତିକା, ଅରଣ୍ୟ ଆଉ ପଶୁପକ୍ଷୀ। ଏଇ 3ଟିର ପରସ୍ପର ମଧ୍ୟରେ ଏମାନେ ନିର୍ଭରଶୀଳ ହୋଇ ଯୋଉ ପରିବେଶ ସୃଷ୍ଟି ହୋଇଥାଏ ତାହା ବୃହତ ପରିସଂସ୍ଥା। ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ଶେଷରେ ହଉଛି ଜୀବାଣୁ। ଜୀବାଣୁ ମାନେ କଣ କରନ୍ତି? ବୃକ୍ଷର ପ୍ରକାର ଭେଦରେ ଚିହ୍ନିତ ହୋଇଥାନ୍ତି। ତାହେଲେ ଇଏ ହଉଛି ପ୍ରାକୃତିକ ଉଦ୍ଭିଦର ପ୍ରଥମ ଭାଗ ବିଷୟରେ ପୁନରାଲୋଚନା। ବର୍ତ୍ତମାନ ତାହେଲେ ଦ୍ୱିତୀୟ ଭାଗ ଭାରତର ଅରଣ୍ୟ ବିଷୟରେ ଆଲୋଚନା କରିବା। ଭାରତରେ ଯୋଉ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଉଛି ପିଲାମାନେ, ସେଥିମଧ୍ୟରୁ 5 ପ୍ରକାର ଅରଣ୍ୟ, ମୁଖ୍ୟତଃ 5 ପ୍ରକାର ଅରଣ୍ୟ। ସେ ମୁଖ୍ୟତଃ 5 ପ୍ରକାର ଅରଣ୍ୟ ମଧ୍ୟରୁ 1 ନମ୍ବରରେ ହଉଛି କ୍ରାନ୍ତୀୟ ଚିରହରିତ ଅରଣ୍ୟ, 2ରେ ହଉଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, 3ରେ ହଉଛି କ୍ରାନ୍ତୀୟ କଣ୍ଟାବନ ଗୁଳ୍ମ ଅରଣ୍ୟ, 4ରେ ହଉଛି ପାର୍ବତ୍ୟ ଅରଣ୍ୟ ଏବଂ 5ରେ ହଉଛି ଜୁଆରିଆ ଅରଣ୍ୟ। 1ରେ ହଉଛି କ୍ରାନ୍ତୀୟ ଚିରହରିତ ଅରଣ୍ୟ। ପ୍ରଥମେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ବିଷୟରେ ଆମେ ଜାଣିବା। କି ପ୍ରକାର ଅରଣ୍ୟ ସେ? ଯେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଯୋଉ ଆମେ କହୁଛୁ, କ୍ରାନ୍ତୀୟର ନାମକରଣ କାହିଁକି କରାଯାଇଛି? ଯେ ଯେହେତୁ ଏହା କ୍ରାନ୍ତୀୟ ଅଞ୍ଚଳରେ ଦେଖାଯାଇଥାଏ ବା ବିଷୁବମଣ୍ଡଳର ନିକଟବର୍ତ୍ତୀ, ବିଷୁବବୃତ୍ତର ନିକଟବର୍ତ୍ତୀ ଅଞ୍ଚଳ। ତାହେଲେ କ୍ରାନ୍ତୀୟ ଚିରହରିତ ଅରଣ୍ୟ କି ପ୍ରକାର ବୃଷ୍ଟିପାତ ଅଞ୍ଚଳରେ ଦେଖାଯାଏ? ଅତ୍ୟଧିକ ବୃଷ୍ଟିପାତ ଅଞ୍ଚଳ, ଅର୍ଥାତ୍ 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ଅଞ୍ଚଳରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଇଥାଏ। ଏବଂ ଏହି ଅରଣ୍ୟରେ ପତ୍ରଝଡ଼ା ଦିଏ ନାହିଁ। ପତ୍ରଝଡ଼ା ତ ଦିଏ ନାହିଁ। ବର୍ଷର ଅଧିକାଂଶ ସମୟ ଆଲୋକ ଉତ୍ତାପ ଆଉ ବୃଷ୍ଟିପାତ ପାଇଥାଏ। ତେଣୁ ଏହି ଅରଣ୍ୟରେ ବୃକ୍ଷ ଗୁଡିକ ବର୍ଷ ଯାକ ପତ୍ର ସବୁଜ ଥାଏ। ତେଣୁ ଏହାକୁ ଚିରହରିତ ଅରଣ୍ୟ ବୋଲି କୁହାଯାଏ। ସର୍ବଦା ସବୁଜ ଥାଏ ଆଉ ଜଙ୍ଗଲ ଗୁଡିକ ସବୁ ଘଞ୍ଚଘଞ୍ଚିଆ। ପରିବେଶ ହଉଛି ଅନୁକୂଳ। ପ୍ରାୟ ବୃକ୍ଷ ଗୁଡିକ ବହୁତ ଲମ୍ବା ହେଇଥାନ୍ତି, କାରଣ ଘଞ୍ଚଘଞ୍ଚିଆ ହେଲେ ସୂର୍ଯ୍ୟ କିରଣ ଗଛ ଉପରେ ଗଛ ମୂଳକୁ ଆସିନଥାଏ। ତେଣୁ ସୂର୍ଯ୍ୟ କିରଣ ନହେଲେ ଗଛ ବଢି ପାରିବ ନାହିଁ। ତେଣୁ ସୂର୍ଯ୍ୟ କିରଣ ପାଇବା ପାଇଁ ଗଛ ଗୁଡିକ ପ୍ରତିଯୋଗିତା କଲା ଭଳିଆ ବହୁତ ଲମ୍ବା ହେଇଥାନ୍ତି। ପ୍ରାୟ 60 ମିଟରରୁ ଆହୁରି ଅଧିକ ଲମ୍ବା ହେଇଥାନ୍ତି ଏଇ ବୃକ୍ଷ ଗୁଡିକ। ଏବଂ ତଳେ ସବୁ ବୁଦାଳିଆ ଗଛ ସବୁ ଦେଖାଯାଇଥାଏ। ଆଉ ସୂର୍ଯ୍ୟ କିରଣ ଯେହେତୁ ତଳେ ପଡି ପାରିନଥାଏ, ତେଣୁ ଏହି ଜଙ୍ଗଲ ଗୁଡିକରେ ସାଧାରଣତଃ ସରୀସୃପ ଜାତୀୟ ପ୍ରାଣୀ ଦେଖାଯାଇଥାନ୍ତି ନିମ୍ନ ସ୍ତରରେ, ଏବଂ ଉପର ସ୍ତରରେ ମାଙ୍କଡ, ସିମ୍ପାଞ୍ଜି, ଯୋଉମାନେ ଡିଆ ମାରିକି ଚଳପ୍ରଚଳ କରିଥାନ୍ତି, ସେଇଭଳିଆ ପଶୁମାନେ ଦେଖାଯାଇଥାନ୍ତି। ତାହେଲେ ଇଏ ହଉଛି ପଶୁପକ୍ଷୀ ବିଷୟରେ ଆମେ ଜାଣିଲେ କିଏ କିଏ ବାସ କରନ୍ତି। ଆଉ ବାକି ରହିଲା ଉଦ୍ଭିଦ। କି ପ୍ରକାର ଉଦ୍ଭିଦ ସବୁ ଏଠି ବାସ କରନ୍ତି ପିଲାମାନେ? ଉଦ୍ଭିଦ ହେଲେ
रे हूँ कौन रजवुड, ये है इबोनी, मेहगानी, रबर, सिंकना, चंदन, शिशु। रई में रसी चसी। उद्भिद गुड़िक प्रथम अक्षर गुड़ी को शब्द करी मन रखिले सहजरे सब गुड़िक उद्भिद मन रही। रई में रसी चसी। ताले वृष्टिपात विषय आम आलोचना कले, उद्भिद विषय आलोचना कले। बर्तमान आम देखू कौ कौ स्थान रे हाँ पिला माने जो उद्भिद गुड़िक देखा जाए एमाने होचନ୍ତି वाणिज्य उपयोगी उद्भिद। जते बड़ा उद्भिद सब आलोचना करागला एमाने हेले वाणिज्य उपयोगी उद्भिद। बाकी रहीगला स्थान जे कौ कौ स्थान रे एई क्रांतीय चिरहरित अरण्य देखा जाए। पूर्वर मध्य पिला माने आलोचना करा जायछि जे क्रांतीय चिरहरित अरण्य जो अंचल गुड़िक देखा जाउछि से गुड़िक वृष्टिपात अधिक हुए। ताले कौ कौ अंचल गुड़िक एक रे होछि अंडमान निकोबर द्वीपपुंज अंचल, दुई रे होछि पश्चिम घाट पर्वतमालार पश्चिम पार्श्व मालाबार, उत्तर पूर्व भारतर उत्तर पूर्वर पार्वत्य अंचल जोटी गारा, खासी, नागा, जयंतिया सब एई अंचल सब रही। एमानकर प्रतिवाद पार्श्व रे प्रचुर वृष्टिपात हुए। तेणु एठी चिरहरित अरण्य सब देखा जाए जोटी पृथ्वीर वृष्टिबहुल अंचल चेरापुंजी, मेघालयर चेरापुंजी बोध एठारे अवस्थित। आउ रहिला हिमालय पर्वतमालार पाददेश अंचल, पार्वत्य अंचल पाददेश अंचल। एई अंचल गुड़िकरे 1, 2, 3, 4 एई अंचल गुड़िकरे क्रांतीय चिरहरित अरण्य देखा जाए। द्वितीय रे होची क्रांतीय पर्णमोची अरण्य। क्रांतीय पर्णमोची अरण्य भारतर अधिकांश स्थान रे देखा जाए। यार एक विशेषत्व रही। विशेषत्व होची कौन ये वर्षर निर्दिष्ट ऋतु रे 6 रु 8 सप्ताह मध्य ये पत्र झड़ा देता है। पत्र गुड़िक झड़िकी पड़ जाए। तेणु यही प्रकार अरण्य वृष्टिपात केते परिमाण 70 रु 200 सेंटीमीटर वृष्टिपात मध्य एक प्रकार अरण्य देखा जाए। एवं यही प्रकार अरण्य को पुणी दी भाग में विभक्त कराई। कौन गोटे हूँ आर्द्र आ गोटे हूँ शुष्क। आर्द्र पर्णमोची अरण्य आउ शुष्क पर्णमोची अरण्य। यही आर्द्र पर्णमोची अरण्य हूँ मध्यम वृष्टिपात अंचल देखा जाए। से हूँ 100 रु 200 सेंटीमीटर वृष्टिपात अंचल देखा जाए आर्द्र पर्णमोची अरण्य। ताले आर्द्र पर्णमोची अरण्य उद्भिद कि प्रकार देखा जाए ताकू मध्य आमे जानिबा। उद्भिद हूँ वाणिज्यिक वृक्ष सब देखा जाए। से वाणिज्यिक वृक्ष सब हूँ कौन प्रथम अक्षर को लेकिन मन रखियो पिला माने बाम अख पिशाच। बारे हूँ कौन बाउंस, बारे हूँ बाउंस, मलबरी, अर्जुन, खैर, पियाशाल, शाल आउ चंदन। ताले एगुड़िक हूँ वाणिज्यिक वृक्ष आर्द्र पर्णमोची अरण्य देखा जाए। तापरे वर्तमान आमे देखिबा स्थान कौ कौ स्थान रे आर्द्र पर्णमोची अरण्य देखा जाए। झाप छप। झारे हूँ कौन झारखंड, हिमालय पार्वत्य अंचल पाददेश झारखंड आउ है छत्तीसगढ़, पश्चिम ओडिशा। झारखंड, छत्तीसगढ़, पश्चिम ओडिशा आउ हूँ पश्चिम घाट पर्वतमालार पूर्व पार्श्व। यही स्थान गुड़िक आर्द्र पर्णमोची अरण्य देखा जाए। ताले ये हूँ आर्द्र पर्णमोची अरण्य। द्वितीय हूँ शुष्क पर्णमोची अरण्य। शुष्क पर्णमोची अरण्य 70 रु 100 सेंटीमीटर वृष्टिपात मध्य देखा जाए। एवं उत्तर प्रदेश और बिहार जो अंचल वृष्टिपात होता है से अंचल अर्थकारी वृक्ष देखा जाए। ता छड़ा यही शुष्क पर्णमोची अरण्य अंचल आउ केतक शक्त मूल्यवान वृक्ष देखा जाए। से गुड़िक हूँ कौन निपी सासा। नी रे हूँ निम्ब, पी रे हूँ पिपली, सारे शाल आउ सागवान। निम्ब, पिपली, शाल आउ सागवान एगुड़िक शुष्क पर्णमोची अरण्य देखा जाए। शुष्क पर्णमोची अरण्य वर्तमान पूर्व जहाँ थिला वर्तमान तार परिमाण पिला माने कमी जाइछि। काहेकि जनसंख्या तो बढ़ुछि जानिछो। जनसंख्या बढ़िबा अनुसार आवश्यकता को पूर्ण करिया पई किछि अंश कृषि क्षेत्र रे व्यवहार करा होछि आउ किछि अंश गोचारण भूमि रूपे मध्य व्यवहार करा जाउछि। ताहले पिला माने आमे आजि 5 पूर्व पाठर आलोचना सहित आउ कोन आमे आज आमे कोन जानिबे जे भारतर कोन 5 प्रकार अरण्य आउ क्रांतीय चिरहरित अरण्य
କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ସେଇ ବିଷୟରେ ଜାଣିଲେ। କ୍ରାନ୍ତୀୟ ଚିରହରିତ ଅରଣ୍ୟରେ କୋଉ କୋଉ ବିଷୟରେ ସବୁ ଆଲୋଚନା କରାଗଲା? କ୍ରାନ୍ତୀୟ ଚିରହରିତ ଅରଣ୍ୟର ବୃଷ୍ଟିପାତ, ଯେ ଅତ୍ୟଧିକ ବୃଷ୍ଟିପାତ ଅଞ୍ଚଳ, ଆଉ ବିଭିନ୍ନ ପ୍ରକାର ଉଦ୍ଭିଦ, ଆଉ କୋଉ କୋଉ ସ୍ଥାନରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଏ, ଆଉ ୟାର ଆଉ କଣ କଣ ବିଶେଷତ୍ୱ ସବୁ ରହିଛି। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟ ସେଇଭଳି ଆଲୋଚନା କରାଗଲା। ତାର ବୃଷ୍ଟିପାତ ଅଞ୍ଚଳ ଆଉ ଆର୍ଦ୍ର ଆଉ ଶୁଷ୍କ ଯୋଉ ଦୁଇ ଭାଗରେ ବିଭକ୍ତ ହେଇଛି। ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ କେତେ ବୃଷ୍ଟିପାତ ଆଉ କୋଉ ଉଦ୍ଭିଦ କୋଉ ସ୍ଥାନରେ ଦେଖାଯାଏ, ଆଉ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଅଞ୍ଚଳ ବୃଷ୍ଟିପାତ, ଉଦ୍ଭିଦ ଆଉ ସ୍ଥାନ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ଏଇ ଉଦ୍ଭିଦ ମାନଙ୍କର ବିଶେଷତ୍ୱ ବିଷୟରେ ଆମେ ଜାଣିଲେ। ତାହେଲେ ଆଜି ପିଲାମାନେ ଆଜି ଏତିକି ଥାଉ, ଆଉ ପର କ୍ଲାସରେ ବାକି ଯୋଉ ଅବଶିଷ୍ଟ ଅରଣ୍ୟ ସବୁ ରହିଲା ସେଗୁଡିକ ସବୁ ଭଲ ଭାବରେ ଆଲୋଚନା କରିବା। ଏଗୁଡିକୁ ଘରେ ଭଲ ଭାବରେ ପଢିବ। ପଢି ସାରିବା ପରେ ପ୍ରଶ୍ନର ଉତ୍ତର କରାଯିବ ତାକୁ ମଧ୍ୟ ମନେ ରଖିବ। ଯେତେ ଗୁଡାଏ ଅରଣ୍ୟ ଅଛି ସବୁ ଗୁଡାଏ ହଉଛି ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ ଆଉ ଅତି କ୍ଷୁଦ୍ର ସବୁ ପ୍ରକାର ପ୍ରଶ୍ନ କରିପାରିବ ଯଦି ପଢି ସାରିଲା ପରେ, ବୁଝି ସାରିଲା ପରେ ସେଗୁଡିକୁ ପଏଣ୍ଟ କରିକି 4ଟି ହଉ 5ଟି ହଉ ଯେତେ ଗୁଡାଏ ପଏଣ୍ଟ ହେଇପାରିବ ସେ ପଏଣ୍ଟ କରିକି ମନେ ରଖିଲେ ସବୁ ପ୍ରକାର ପ୍ରଶ୍ନର ଉତ୍ତର ତୁମେ ମାନେ କରିପାରିବ। ତାହେଲେ ଆଜି ଏତିକି ଥାଉ, ପର କ୍ଲାସରେ ବାକି ଗୁଡିକ ସବୁ ଆଲୋଚନା କରିବା। ଧନ୍ୟବାଦ।